ଭୁର ଏକ୍ସାଇଟେଡ଼ କାରଣ ବହୁତ ଦିନ ପରେ ହେଉଛି ଗୋଟେ ନିଚ୍ଛକ ଓଡ଼ିଆ ସିନେମା ହେଉଛି ରିଲିଜ୍ ହେବା ପାଇଁ ଯାଉଛି। ତା ପାଇଁ ଆମକୁ ପୁରା ବର୍ଷେ ଦୁଇ ବର୍ଷ କାହାଣୀ କରିବା ପାଇଁ ଲାଗିଯାଇଥିଲା, ତେଣୁ ଗୋଟେ ଆଜି ଦିନରେ ହେଉଛି ନୂଆଖାଇ, ନୂଆଖାଇ ହେଉଛି ନୂଆଖାଇ ବାସି ଦିନରେ ହେଉଛି ରିଲିଜ୍ ହେଉଛି, ସେଇଥିପାଇଁ ମୁଁ ହେଉଛି ବହୁତ ଖୁସି ଅଛି। ନିଚ୍ଛକ ଓଡ଼ିଆ ସିନେମା, ୟାକୁ ନେଇକି ଆମ ଦର୍ଶକମାନେ ଗର୍ବ ଅନୁଭବ କରିପାରିବେ, ଯେମିତି ତେଲୁଗୁ ତାମିଲ ସିନେମାର ଯେଉଁ ହିନ୍ଦୀ ଡବିଂ ସିନେମା ଦେଖିକି ତା ଷ୍ଟାଇଲକୁ କପି କରୁଛନ୍ତି, ଏ ସିନେମାରେ କିନ୍ତୁ ଆମ କାହାଣୀ ଆମ କଥାକୁ ନେଇକି ଦର୍ଶକମାନେ ଗୁନଗୁନେଇବେ, କହିବେ, ଗାଇବେ। ଏବଂ ଖାଲି ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଖାଲି ସେମାନେ ନୁହନ୍ତି, ଘରେ ତାଙ୍କ ବାପା ମାଆ ଯେଉଁ ଏଜେଡ଼୍ ଲୋକମାନେ ଅଛନ୍ତି ତାଙ୍କୁ ଆଣି ସିନେମାଟି ଦେଖନ୍ତୁ, ସେମାନେ ଖୁସି ପାଇବେ। ଛୁଆମାନଙ୍କୁ ଦେଖନ୍ତୁ, କାରଣ ତାଙ୍କ କଲଚରାଲ ଭାବଟା ହେଉଛି ବଢ଼ିବ, ଓଡ଼ିଆ ପ୍ରୀତିଟା ବଢ଼ିବ, ତାପରେ ଯାଇକି ଓଡ଼ିଆ ହେଉଛି ଆଗକୁ ବଢ଼ିବ। କଣ୍ଟେଣ୍ଟ ହେଉଛି ବହୁତ ବଢ଼ିଆ ଅଛି, ଆପଣଙ୍କୁ ଲାଗିବ ଯେ ଯେମିତି ଆମ ପୋଷ୍ଟର ଦେଖୁଛନ୍ତି ମାଇଥମ କିମ୍ବା କୌଣସି ମାନେ ଠାକୁର ଥିବା ଭଳିଆ ସେଇ ଯେଉଁ କାହାଣୀ ଆପଣଙ୍କୁ ଲାଗିବ, କିନ୍ତୁ ଏଇଟା ହେଉଛି ପୁରା ସୋସିଆଲ ଡ୍ରାମା ଭିତରେ ଅଛି, ଯେଉଁଠିକି ହସ ଅଛି, କାନ୍ଦ ଅଛି, ଲୁହ ଅଛି, ଏବଂ ଭଗବାନଙ୍କୁ ଦେଖିକି ଭାବବିହ୍ୱଳିତ ହେବାର ହେଉଛି ଗୋଟେ ସୁଯୋଗ ମଧ୍ୟ ଅଛି। ପୌରାଣିକ ବିଲକୁଲ ନୁହେଁ, ଏ ହେଉଛି କିନ୍ତୁ ଜଗନ୍ନାଥଙ୍କ ଆବିର୍ଭାବ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ଅଛି ଏଥିରେ ନିଶ୍ଚିତ ଭାବରେ, କାରଣ କମେଡ଼ିରେ ହରି ଅଛନ୍ତି, କମେଡ଼ି ପାର୍ଟ ଗୁଡ଼ାକ ବହୁତ ବଢ଼ିଆ ହେଇଛି, ଏବଂ ମୋର କିଛି କଥା ମଧ୍ୟ କିଛି କମିକ୍ର ଭାବ ଅଛି ଏଥିରେ, ଛୁଆ କ୍ୟାରେକ୍ଟର ଅଛି, ଛୁଆର ଇମୋସନ୍ ଅଛି ଯେଉଁଥିରେ କି ବାନ୍ଧି ହେଇକି ରହିବାର ସୁଯୋଗ ଅଛି, ସବୁ ପ୍ରକାର କଥାକୁ ନେଇକି ଆମେ ବାନ୍ଧିକି ରଖିଛୁ। ପୁରା ଡାଲମା କହିବାକୁ ଗଲେ ଯେମିତି ଓଡ଼ିଆ ସିନେମା ହେଉଛି ଡାଲମା ଭାବରେ ତିଆରି ହୁଏ, କାରଣ ସବୁ କଥା ତା ଭିତରେ ହେଉଛି, ସବୁ ରସ ତା ଭିତରେ ଥାଏ, ସେମିତି ଏ ସିନେମାଟାରେ ସବୁ ରସ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।